ନୂଆପଡ଼ା ଜିଲ୍ଲାର ଦେଓଧରା ଗାଁର ତୀର୍ଥତାଣ୍ଡିକେ ତାର୍ ସାଙ୍ଗେ ଆରୁ ବି 7-8 ଲୋକେ ଓଲ୍ଡ ଏଜ୍ ପେନ୍ସନ୍ ନେଇ ମିଳିଥିଲା ବୋଲିକରି ଗୋଟେ ଭିଡ଼ିଓ ବନେଇଥିନି। ଆରୁ ଇ ଦେଓଧରା ଗାଁର ଲୋକର ସମର୍ଥନ, ସେମାନଙ୍କର ସହଯୋଗ ଆଉ ସରକାରୀ ଅଫିସରର ବି ସହଯୋଗ, ତାର୍ ସାଙ୍ଗେ ମୋର ଆତ୍ମବିଶ୍ୱାସ ସବୁ ଜିନିଷ ହେଇକରି ଏ ଭିଡ଼ିଓ ନେଇ ଇମ୍ପାକ୍ଟ ଆସବାରଟା ସମ୍ଭବ ହେଲା। ତୀର୍ଥତାଣ୍ଡି ସାଙ୍ଗେ ଆହୁରି 7-8 ଲୋକ ସେ ଗାଁରକେ ଓଲ୍ଡ ଏଜ୍ ପେନ୍ସନ୍ ମିଳିଲା। ଆପଣଙ୍କର ନାଁ? ତୀର୍ଥତାଣ୍ଡି। ଆପଣଙ୍କର ବୟସ? 76। ଆପଣ ପେନ୍ସନ୍ ପାଉଛନ୍? ନେଇ ପାଇବାର ଆଜ୍ଞା। ଆପଣଙ୍କର BPL କାର୍ଡ଼ ଅଛେ? ଅଛେ। ଆପଣଙ୍କର ଭୋଟର କାର୍ଡ଼ ଅଛେ? ଅଛେ। ଆପଣ ଦରଖାସ୍ତ କରିଛନ୍ ପେନ୍ସନ୍ ପାଇବାର ଲାଗି? କରି ଦେଖିଲେ ଆଜ୍ଞା 15-16 ଥାକା। ଲେକିନ୍ ସୋସିଆଲ ଏକ୍ସଟେନ୍ସନ୍ ଅଫିସର କି ଲାପରବାହି କି ବଜହ ସେ ତୀର୍ଥ ତାଣ୍ଡି ସମେତ ଇସ୍ ଗାଁକେ 10-12 ବୁଜୁର୍ଗଙ୍କୁ ଓଲ୍ଡ ଏଜ୍ ପେନ୍ସନ୍ ନେଇ ମିଲ୍ ପାୟା ହେ। ଏ ଭିଡ଼ିଓ ନେଇ ଇମ୍ପାକ୍ଟ ଆନ୍ବାର ଲାଗି ମୋତେ ପରିଶ୍ରମ କରବାକେ ପଡ଼ିଥିଲା। ଯେହେତୁ ପହଲା କରି ଭିଡ଼ିଓ ବନଉଥିନି, କେନ୍ତାକି ଇମ୍ପାକ୍ଟ କରସନ୍ ସେ ଜିନିଷଟା ଭଲସେ ନେଇ ଜାଣିଥାଏ, ଆଉ ସେଥିର୍ଲାଗି ମୋତେ ବହୁତ ମେହନତ କରବାକେ ପଡ଼ିଲା, ପରିଶ୍ରମ କରବାକେ ପଡ଼ିଲା। ଆଉ ତୁମକେ ଭତ୍ତା ମିଳିଲା? ମିଳିଲା ଆଜ୍ଞା, 900 ଟଙ୍କା ମିଳିଲା। କେବେ ମିଳିଲା? 29 ତାରିଖ ମିଳିଲା। କେତେ ମାସର ମିଳିଲା? 3 ମାସର ମିଳିଲା। ଏ ପଇସାରେ କାଣା ଖର୍ଚ୍ଚା କଲ ବାବା? ମୁଇଁ ଆଜ୍ଞା ଦବାଇ ଖାଇଲି 700 ଟଙ୍କା, ଆର 200 ଟଙ୍କା ଆଜ୍ଞା ମୋ ନାତିନ ମାନକେ ଦେଲି, ନାତି ନାତରା ମାନକେ। ଏତକି ଥର ଆପ୍ଲାଏ କଲା ପରେ ନେଇ ମିଳୁଥିବେ, ଏବେ ମିଳିଲା ପରେ କେନ୍ତା ଲାଗୁଛି ତମକେ? ଏବେ ଭଲ ଲାଗୁଛି ଆଜ୍ଞା। ତୀର୍ଥତାଣ୍ଡି ଖୁସି ହେଇଗଲେ, ଆଉ ଯେତେ ଲୋକ ଇନେ ଇଏ ଥିଲେ, ଏଫେକ୍ଟେଡ଼ ଥିଲେ, ସମସ୍ତେ ବି ଖୁସି ହେଇଗଲେ। ଆଉ ଏମାନଙ୍କର ଖୁସି ଦେଖିକରି ମୋତେ ବି ବହୁତ ଖୁସି ଲାଗ୍ଲା। ମୁଇଁ ଅଭିଷେକ କୁମାର ଦାସ, ଗାଁ ଦେଓଧରା, ଜିଲ୍ଲା ନୂଆପଡ଼ା, ଓଡ଼ିଶା ନୁ, ଇଣ୍ଡିଆ ଅନହର୍ଡ଼ ଲାଗି।